ଆମେ ବି ଇନ୍ ପ୍ରିନ୍ସିପଲ୍ ତାକୁ ଆଡ଼ପ୍ଟ କରିବୁ, କାହିଁକିନା ଆପଣ ଜାଣିଛନ୍ତି ବିଗତ ଦିନରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇନଥିଲା, ତାର କିଛି ମୋଡାଲିଟି ଅଛି, ତାକୁ ଆମକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ, ତ ବ୍ୟସ୍ତ ହେବାର ନାହିଁ, ଆମେ ମଧ୍ୟ ତାହାକୁ ଲାଗୁ ନିଶ୍ଚିତ ଭାବରେ ଚଳିତ ବର୍ଷ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ନିଶ୍ଚିତ ଭାବରେ କରି ତା ପୂର୍ବରୁ ବି ହେଇପାରେ। କେନ୍ଦ୍ର ସରକାରଙ୍କ ସହ ଅନୁବନ୍ଧିତ ଦେଶର ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକଙ୍କୁ ବି ମିଳିବ ମାଗଣା ଚିକିତ୍ସା ସୁବିଧା। ସବୁଠାରୁ ବେଶୀ ଉପକୃତ ହେବେ ରାଜ୍ୟ ବାହାରେ ଦାଦନ ଖଟୁଥିବା ଓଡ଼ିଆ ଶ୍ରମିକ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଏବେ ଲାଗୁ ହୋଇଥିବାରୁ ଏହାର ମୋଡାଲିଟି ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର, ଫଳରେ ଖୁବ୍ ଶୀଘ୍ର ଯୋଜନାର ଲାଭ ପାଇପାରିବେ ରାଜ୍ୟବାସୀ। ଏହା ମଧ୍ୟରେ ରାଜ୍ୟର ପ୍ରାୟ 12 ହସ୍ପିଟାଲ ଆୟୁଷ୍ମାନ ଯୋଜନାରେ ପ୍ୟାନେଲଭୁକ୍ତ ହୋଇସାରିଛି, ଯାହା ଆଗକୁ ବୃଦ୍ଧି ପାଇବ। ତେବେ କେନ୍ଦ୍ରର ଏହି ଯୋଜନା ଓଡ଼ିଶାରେ ଲାଗୁ ହେବା ନେଇ ଆମେ ଲୋଡ଼ିଥିଲୁ ରାଜ୍ୟର ବିଭିନ୍ନ ଭାଗର ଲୋକଙ୍କ ମତାମତ। ଶୁଣନ୍ତୁ କ'ଣ ମତ ରଖିଛନ୍ତି ସେମାନେ। ସରକାର ଯୋଉ ଆୟୁଷ୍ମାନ ଯୋଉ କାମ କରୁଛନ୍ତି, ସେଇ ଯୋଉ ଆମେ କାର୍ଡ଼ ପାଇଲେ ଆମ ଚିକିତ୍ସା କରି ସରକାର ରୋଗ ପାଖରୁ ମୁକ୍ତି ପାଇବୁ। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା, ଆକୁ ଯଦି ପାଇଲେ ଆମେ ଆଶା କରୁଛୁ ଭଲ ହେଇପାରିବୁ। ଦୁଃଖର କଥା, ଆଗରୁ ଏହି ସୁଯୋଗ ରାଜ୍ୟବାସୀଙ୍କୁ ମିଳିନଥିଲା, ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ଥିବାରୁ ସେମାନେ ଗ୍ରହଣ କରିନଥିଲେ। ଲୋକମାନେ ଯେଉଁ ଓଡ଼ିଶାବାସୀ ପାଇବା କଥା ଦୁଇଟା ଲାଭ ପାଇବା ଦୁଇଟି ଯୋଜନାରୁ, ସେଥିରୁ ସେମାନେ ବଞ୍ଚିତ ହୋଇଥିଲେ। କିନ୍ତୁ ଅକ୍ଟୋବର 29 ପରେ ମାନନୀୟ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପରେ ଓଡ଼ିଶାରେ ବର୍ତ୍ତମାନ ସୁବିଧା ଦୁଇଟି ସଭା ଯୋଜନାର ଫାଇଦା ପାଇବେ। ଏହି ବର୍ଷ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସେଇଟାକୁ ନିଶ୍ଚିନ୍ତ କରିବେ। ପ୍ଲସ୍ ଆୟୁଷ୍ମାନ ଯୋଜନାର ପ୍ରଥମ ଭାଗ ଦ୍ୱିତୀୟ ଭାଗ ଓଡ଼ିଶାକୁ ନିଶ୍ଚିନ୍ତ ସୁଫଳ ମିଳିବ। ଆଉ ଏହାଦ୍ୱାରା ଓଡ଼ିଶାର ପ୍ରାୟ 1-1.5 କୋଟିର ପରିବାର ସଦସ୍ୟ ଏହାପରେ ଉପକୃତ ହେବେ। ଭାରତର ସ୍ୱାସ୍ଥ୍ୟ ସେବା ଯାତ୍ରାରେ ଏକ ମାଇଲଖୁଣ୍ଟ ସ୍ଥାପନ କରିପାରିଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଯୋଜନା ଦେଶବାସୀଙ୍କୁ ଦେଇଛି ବିନା ଅର୍ଥ ବ୍ୟୟରେ ସୁସ୍ଥ ଭାବରେ ଜୀବନ ଜିଇଁବାର ଆଶା ଭରସା। ଭାରତକୁ କରିଛି ବିଶ୍ୱର ସବୁଠୁ ବଡ଼ ସୁସ୍ଥ ମାନବ ସମ୍ବଳର ଦେଶ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।